Hello friends, welcome to my channel Sai Sai Kitchen. ମୁଁ ଆଜି ଆପଣଙ୍କୁ ଇଲିଶି ମାଛର ରେସିପି ଶିଖେଇବି। ଇଲିଶି ମାଛ ମୁଁ କଞ୍ଚା ମାଛ ନେଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ନେଇଛି। ମିକ୍ସଚର ଗ୍ରାଇଣ୍ଡରରେ ମୁଁ ଆଡ଼୍ କରୁଛି ହ୍ୱାଇଟ୍ ସୋରିଷ, ଯେଉଁଟାକି ବହୁତ ଫ୍ଲେଭର୍ ଆସେ। ବେସରର ଯାହା ବି ଆଇଟମ୍ ବନେଇବ, ହ୍ୱାଇଟ୍ ସୋରିଷ ମିକ୍ସ କରିବେ, ବହୁତ ଭଲ ଆସିବ। ଏବେ ମୁଁ ଆଡ଼୍ କରୁଛି ଏଥିରେ ବ୍ଲାକ୍ ସୋରିଷ। ହ୍ୱାଇଟ୍ ସୋରିଷର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏବେ ମୁଁ ଆଡ଼୍ କରୁଛି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲିକୁ ଆପଣ ଏମିତି ଭାଙ୍ଗିକିରି ନେଇଯିବେ। ସୋରିଷ ମସଲାରେ ଗ୍ରୀନ୍ ଚିଲିଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଦା ଆଉ କିଛି ରସୁଣ। ଏବେ ଆଉ ଆମେ ଭଲ ମିକ୍ସ ବନେଇ ନେବା। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ମାଛ ନେଉଛି, ଇଲିଶି ମାଛ, ଯେଉଁଟାକି ମୁଁ 5-6 ପିସ୍ ମାଛ ନେଉଛି। ମୁଁ ଏଇଟା ଆଗରୁ ବନେଇ ନେଇଥିଲି। ଏଥିରେ ଏବେ ମୁଁ ଆଡ଼୍ କରୁଛି ସଲ୍ଟ। 1 ଟେବୁଲ୍ ସ୍ପୁନ୍ ସଲ୍ଟ ନେବେ। ଏଥିରେ ବି ଆଡ଼୍ କରୁଛି ମୁଁ ହଳଦୀ ପାଉଡ଼ର। ଏବେ ମୁଁ ଏଥିରେ ଆଡ଼୍ କରୁଛି ରେଡ଼୍ ଚିଲି ପାଉଡ଼ର। ଯେଉଁ ମସଲାର ମୁଁ ପେଷ୍ଟ ବନେଇ ନେଇଥିଲି, ତାକୁ ଏବେ ମୁଁ ଆଡ଼୍ କରିନେଉଛି। ଆପଣ ଦେଖିପାରୁଥିବେ ମୁଁ ମସଲାର ପେଷ୍ଟ ସବୁ କେମିତି ଭଲସେ ପେଷ୍ଟ କରିନେଇଛି। ଏଇଭଳି ଆପଣ ପେଷ୍ଟ ବନେଇବେ। ଆମେ ଆକୁ ଆଉ ଭଲସେ ମିକ୍ସ କରି ନେବା। ଆଉ ଆପଣ ହାତରେ ମିକ୍ସ କରିବେ, ଭଲସେ ମସଲା ସବୁଆଡ଼େ କୋଟ୍ ହେଇଯିବ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏହି ରେସିପି ଆପଣ ଆପଣଙ୍କ ଘରେ ବନାନ୍ତୁ। କେମିତି ଲାଗୁଛି ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିରେ ଆଉ କ'ଣ ମିଶିଥିଲେ ଆହୁରି ଭଲ ହେଇପାରିଥାନ୍ତା, ତାହା ବି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଦେଖିପାରୁଥିବେ ମୋର ମିକ୍ସ ହେଇଗଲାଣି ଭଲସେ ସବୁ। ମୁଁ ଏବେ ଆକୁ ରଖିଦେବି, 10ରୁ 15 ମିନିଟ୍ ପାଇଁ ରଖିଦେବି। ଆସନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ସେଥିରେ ମୁଁ ତେଲ ଆଡ଼୍ କରୁଛି। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେବ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଏବେ ଆପଣ ଦେଖିପାରୁଥିବେ ମୋ ତେଲ ଗରମ ହେଲାଣି। ଏଥିରେ ମୁଁ ଅଳ୍ପ ସୋରିଷ ନେଉଛି। ସୋରିଷ ଟିକେ ଫୁଟେଇ ନେବା। ସୋରିଷ ଫୁଟି ଆସିଲେ ଏଥିରେ ମୁଁ ଏବେ ଆଡ଼୍ କରିବି ଚପ୍ ଅନିଅନ୍, ଯେଉଁଟାକି ଗୋଟେ ବଡ଼ ସାଇଜ୍ର ଅନିଅନ୍ ମୁଁ କାଟି ନେଇଥିଲି। ଏବେ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଇଲିଶି ମାଛ ସବୁବେଳେ ଆଭେଲେବୁଲ୍ ହୁଏନି। ଏ ପ୍ରାୟ ମ୍ୟାକ୍ସିମମ୍ ବର୍ଷା ସିଜନ୍ରେ ମିଳେ। ବର୍ଷା ହେଉଥିଲେ ଏଇଟା ବହୁତ ବହୁତ ମାତ୍ରାରେ ମିଳେ। ଏଇଟା ବହୁତ କଷ୍ଟଲି ମାଛଟା। ତାକୁ ଆପଣ ଭାଜିକିରି ଯଦି କରିବେ, ଜମା ଭଲ ଲାଗିବନି, ଶୁଖୁଆ ଟାଇପ୍ର ଲାଗିବ। ଏହାକୁ କଞ୍ଚା ରୋଷେଇ କଲେ ହିଁ ଭଲ ଲାଗେ। ଆପଣ ଏବେ ଦେଖିପାରୁଥିବେ ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଯାହା ବି ସବୁ ମାଛ ସହିତ ଆମେ ଗୋଳେଇଥିଲେ ମସଲା, ସବୁ ଏକାଥରେ ଆମେ ଆଡ଼୍ କରିନେବା। ଆପଣ ଦେଖିପାରୁଥିବେ। ଏବେ ଆକୁ ଆମେ ହାଲକା ସା ଭାଜି ନେବା। ଇଲିଶି ମାଛ କଞ୍ଚା ରୋଷେଇ କଲେ ହିଁ ବହୁତ ଟେଷ୍ଟ ଲାଗେ, ଆଉ ଟେଷ୍ଟ ହିଁ କେବଳ କଞ୍ଚା ମାଛରେ ହିଁ ଥାଏ। ବଡ଼ ମାଛ ନେଲେ ବହୁତ ଭଲ ଲାଗେ, ଛୋଟ ମାଛ ନେଲେ ଟିକେ ଭଲ ଲାଗେ, କିନ୍ତୁ ଏତେ ବି ଖରାପ ନାହିଁ। ଏବେ ଆପଣ ଏଥିରେ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରି ଆକୁ କଭର୍ କରିନେବା। ଆକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୁଁ ଏଥିରେ ହାଫ୍ ବାଉଲ୍ ପାଣି ଆଡ଼୍ କରିଥିଲି ସେଟା, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୋର ସେତେବେଳେ ପ୍ରୋବ୍ଲେମ୍ ଥିଲା ଟିକେ। ଏବେ ଆପଣ ଦେଖିପାରୁଥିବେ ମାଛଟା କେମିତି ପୁରା ପାଣିରେ ଫୁଟି ଆସିଲାଣି। ଆପଣ ଏଇଭଳି ତାକୁ ଫୁଟେଇବେ, କଭର୍ କରି ରଖିଦେବେ। ଟିକେ ମଝିରେ ମଝିରେ ଆକୁ ଏପଟ ସେପଟ ଟିକେ କରିଦେବେ। ଏବେ ମୋର ଏହା 10 ମିନିଟ୍ ବସିବାର ହେଇଯାଇଛି। ଏବେ ମୁଁ ଏଥିରେ ଚପ୍ ଟମାଟୋ ଆଡ଼୍ କରୁଛି। ଆପଣ ଷ୍ଟାର୍ଟିଂରୁ ବି ଆଡ଼୍ କରିପାରିବେ। ମୁଁ ସେଇଟା ଟିକେ ଲେଟ୍ରେ ଆଡ଼୍ କରୁଛି, କାହିଁକିନା ଟମାଟୋକୁ ମିଶିବାକୁ ଚାହୁଁନି। ଟମାଟୋ ଟିକେ ଟିକେ ରହିଲେ ଭଲ ଲାଗେ। ଏବେ ଏବେ କଭର୍ କରିନେବା। ଏମିତି ଆମେ କଭର୍ କରି ରଖିବା, 20ରୁ 25 ମିନିଟ୍ ରଖିବା। 20ରୁ 25 ମିନିଟ୍ ପରେ ଏଇଟା ଆମର ରେଡ଼ି ହେଇଯିବ। ଏବେ ଆପଣ ଦେଖୁଥିବେ ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରୁଛି। ଏବେ ମୋର ଇଲିଶି ମାଛ ପୁରା ଏକଦମ ରେଡ଼ି ହେଇଛି। ଏବେ ଖାଇବା ପାଇଁ ପୁରା ରେଡ଼ି। ଇଲିଶି ମାଛ ସବୁବେଳେ କଞ୍ଚା ରୋଷେଇ କରିବେ, ଏଇଟା ବହୁତ ଭଲ ଲାଗିବ। ଜମା ଏହାକୁ ଭାଜିକିରି କରିବେନି, ଭାଜିଲେ ଏଇଟା ଶୁଖୁଆ ଟାଇପ୍ର ସ୍ମେଲ୍ ଆସିବ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।